ଦେଖନ୍ତୁ, ସେ ଘଟଣା ଯେତେବେଳେ ଘଟିଲା, ସେ ଯେତେବେଳେ ବିଜୁ ଜନତା ଦଳ ସେ ତିନି ଜଣ ଯାକ ଆସିଲେ ମେଡ଼ିକାଲକୁ, ମୁଁ ସେଠି ଉପସ୍ଥିତ ଥିଲି। ତିନି ଜଣ ଯାକ ଭିତରୁ ଜଣେ ସେନ୍ସରେ ନଥିଲା ଏବଂ ଜଣଙ୍କର ଗୋଟେ ସାଇଡ଼ ପୁରା ଘୋଷାଡ଼ି ହେଇଛି ମାଟିରେ, ଏବଂ ଆଉ ଦୁଇ ଜଣ ଯେଉଁମାନେ ଆସୁଥିଲେ ଚାଲିକି ଆସୁଥିଲେ, ସ୍ପଷ୍ଟ ପ୍ରମାଣିତ ହେଉଥିଲା ସେମାନେ ପିଇକିନା ଏକଦମ ଲୁଡ଼କ୍ତା ହୁଆ କଣ୍ଡିସନରେ ସେମାନେ ମେଡ଼ିକାଲ ଭିତରକୁ ଆସୁଥିଲେ। ତେଣୁ ଆମେ ଆକ୍ରମଣ କରୁନୁ, ତାଙ୍କର ଯେଉଁ ପଇସା ବାଣ୍ଟିବା ନୀତିରେ ଯେଉଁ ର୍ୟାଲି ଚଲେଇଛନ୍ତି, ସେ ର୍ୟାଲିରେ ମଦ ବି ଚାଲିଛି। ତେଣୁ ମଦର ପ୍ରଭାବରେ ସେମାନେ ଗାଡ଼ି ଚଲେଇକିନା ଆକ୍ସିଡେଣ୍ଟ ହେଇଛନ୍ତି, ଏବଂ ସୁଶାନ୍ତ ସିଂ ଉମା ସାମନ୍ତରାୟ, ଇଏ ଦୁଇ ଜଣଙ୍କର ରେକର୍ଡ଼ ଏଠି କ'ଣ ଅଛି ଆମେ ଜାଣିଛୁ, ସୁଶାନ୍ତ ସିଂଙ୍କ ଓଡ଼ିଶାରେ ରେକର୍ଡ଼ କ'ଣ ଅଛି ଏ କଥାକୁ ବି ଆମେ ସମସ୍ତେ ଜାଣିଛୁ। ଭଲ ମାହିର ଖେଳାଳି ସିଏ, ଆପଣଙ୍କର ମେଡ଼ିକାଲର ହାତ ସଫେଇ କାମ କରିବାର ଏବଂ ପୋଲିସକୁ ଧମକେଇକିନା ସଫେଇ କରିବାର କାମ କରିବାର, ବିଗତ ଦିନର ଇତିହାସକୁ ପୁନରାବୃତ୍ତି କରିବା କି? ସୁଶାନ୍ତ ସିଂଙ୍କ ପୁରୁଣା ଘଟଣାକୁ ପୁନରାବୃତ୍ତି ଯଦି କରିବା, ତାହେଲେ ଓଡ଼ିଶାବାସୀ ମନେ ପକାଇଦେବେ ମିଛ କିଏ କହୁଛି, ସତ କିଏ କହୁଛି। ଉମା ସାମନ୍ତରାୟ ଜଣେ ମିଛୁଆ ଚରିତ୍ର, ଏ କଥା ପିପିଲିବାସୀ ସମସ୍ତେ ଜାଣନ୍ତି। ଯେହେତୁ ତାଙ୍କ ଲୋକ ଆମ ଲୋକକୁ ମରଣାନ୍ତକ ଆକ୍ରମଣ କରିଥିଲେ, ତେଣୁକରି ନା ନିଜକୁ ସେମାନେ ବଞ୍ଚାଇବା ପାଇଁକା ମେଡ଼ିକାଲକୁ ଆସିକିନା ମେଡ଼ିକାଲରେ ଡାକ୍ତରଙ୍କୁ ଚାପଗ୍ରସ୍ତ କରାଇଥିଲେ ଯେ ଆକୁ ବାଧ୍ୟ କରନ୍ତୁ, ଯେ ଇଏ ଗୋଟେ ଆକ୍ସିଡେଣ୍ଟାଲ ନୁହଁ, ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର ବୋଲି ଆପଣ ଲେଖିକି ଦିଅନ୍ତୁ। ସେ କଥାରେ ଡାକ୍ତର ରାଜି ହୋଇନଥିଲେ, ଯେଉଁ କାରଣ ହେତୁ ପରବର୍ତ୍ତୀ ସମୟରେ ଆମର ସେ କଥାରେ ମଧ୍ୟ ପ୍ରତିବାଦ ଆମେ ମେଡ଼ିକାଲ ସାମ୍ନାରେ କରିଥିଲୁ।